ଚଲିତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ, କାହାକୁ କିଏ ଦଉଛି ପାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ, ହୃଦୟ ଖୋଲା ହେଲେ ପକେଟେ ଖାଲି, ଦିହକୁ ନବନି କହୁଛି ବୋଲି, ଲୋକ ନକଲି କଥା ସଲି, ଲୋକ ନକଲି। ଗ୍ୟାସ ଗ୍ୟାସ ଗ୍ୟାସ, ଗ୍ୟାସ ବିନା ଦୁନିଆ ସର୍ବନାଶ। ଗ୍ୟାସ ଥିଲେ ସବୁଠି ହେଉଛନ୍ତି ସମସ୍ତେ ସକ୍ସେସ। ଏଇ ଗ୍ୟାସ ପାଇଁ କେତେଆଡ଼େ କେଚି ଚିନ୍ତା, ମୋରି ନାଁରେ ସବୁଆଡ଼େ ଚାଲିଛି। ଆଡ଼େ କେତେବେଳେ ଗ୍ୟାସ ଯାଉନି ପେଟରୁ, ସେଥିପାଇଁ ଲୋକ ଚିନ୍ତାରେ। କେତେବେଳେ ଗ୍ୟାସ ଦାଣ୍ଡପଟେ ଦେଇ ପଳାଉଛି, ସମସ୍ତେ ହାଲକା। କେତେବେଳେ ଗ୍ୟାସ ବାରିପଟେ ଦେଇ ପଳାଉଛି, ସମସ୍ତେ ହାଲକା। କାହିଁକି ଗ୍ୟାସ ହେଉଛି, ଡାକ୍ତର ପାଖରେ ପ୍ରଶ୍ନ। କାହିଁକି ଗ୍ୟାସ ଲାଗିନି, ଅଫିସ ଭିତରେ ପ୍ରଶ୍ନ। କାହିଁକି ଗ୍ୟାସ ନିଆଁ ନିମ୍ବା ହେବ ବୋଲିକିରି ଲାଗିନି, ସେଥିପାଇଁ ବି ବେଳେବେଳେ ବଡ଼ ବଡ଼ ହୋଟେଲ ମେଡ଼ିକାଲ ଏସବୁରେ ବି ପ୍ରଶ୍ନ ଉଠୁଛି। କିନ୍ତୁ ଏଇ ଗ୍ୟାସକୁ ନେଇକିରି କିଚେନ୍ ରୁମ୍ ଭିତରେ ବହୁତ ତୁମ୍ଭି ତୋପାନ। ଏବେ ଟିକେ ମୋର ଭାଉ ବଢ଼ିଛି, ହେଇ ଦେଖୁନ ଗୋଟେ ଗୋଟେ ଖବରକାଗଜରେ ବାହାରିବ, ଗ୍ୟାସରେ ପଡ଼ି ଶାଶୁ ନଣନ୍ଦ ମଲେ। ଆରେ ତମେ ମଲ ତମର ଦୁର୍ବୁଦ୍ଧି ଯୋଗୁଁ, ମୋତେ ପୁଣି ସେମିତି ହ୍ୟାଣ୍ଡେଲ କରି ରଖିବ ନା? ଆଉ ଡେକରମ କରିବ, ବନ୍ଦ କରିବ, ଖୋଲିବ, ବୁଝିବ, ତାପରେ କାଇଦାରେ ରଖିବ। ଏଇ ତୁ କାଇଁ ଠିଆ ହେଇଛୁ, ଯାଉନୁ ସିଆଡ଼େ ଖେଳିବୁ, ମୋରି ସାଙ୍ଗରେ ବୋପା ଯୁଆଡ଼େ ପୁଅ ସିଆଡ଼େ ଆଣ୍ଟି ଆଇଲୁ। ହ୍ୟାଲୋ, ହଁ କିଏ? ପୂଜା ହଇଲ ଚନ୍ଦେହୀ, ତୁ ତ କହିଲୁ ସାଙ୍ଗ ହେଇକି ଆମେ ଗ୍ୟାସ ଅଫିସ ଯିବା ତୋର ମୋର ବୋଲି, କାହିଁ ତୁ ତ ଆଇଲୁ ନାହିଁ। ଆଉ ସୁନନ୍ଦା, ଅର୍ପିତା, ସେ ଅଞ୍ଜଳି, ରୂପଶ୍ରୀ, ସିଏ ସବୁ କୁଆଡ଼େ ଗଲେ ମ? ହଁ ମୁଁ ଜାଣିଛି ମ, ତାଙ୍କର ସେ ଯେଉଁ ବଢ଼ି ଆଉ ଆଚାର ସଂଘ, ସେଇ ମିଟିଂ ତାଙ୍କର ସଦାବେଳେ, କ'ଣ ସେ ତ ଲାଭ ପାଉଛନ୍ତି। ଯେଉଁଠି ମହୋତ୍ସବ ମେଳା ହେଉଛି ବଢ଼ି କୁଲାଇ ଧରିକି ପଳାଉଛନ୍ତି, ସେଠି ବିକୁଛନ୍ତି ରୂପଶ୍ରୀ ବଢ଼ି, ଅଞ୍ଜଳି ପାମ୍ପଡ଼, ସୁନନ୍ଦା ଆଚାର, କ'ଣ ତମକୁ ମିଳୁଛି କି ଜାଣି? ହଉ ଲ ହଉ ମୁଁ ରହିଲି, ନାହିଁ ପା ସେ ପୂଜା ଆସିନି ବା। ହଉ ରଖ ରଖ ଫୋନ ରଖ, ହେଇ ମୁଁ ଇଏ କଲେଣି, ତୁ ରଖିଲୁ ଟିକେ। ଭାଉଜ ନମସ୍କାର। ହ୍ୟାଲୋ, କ'ଣ କହୁଛ? ହଁ ମଲା ମୋର ଯାଉନୁ, ତମକୁ ତ କହିଲି ଛୁଆକୁ ରୋଷେଇ କରି ଖାଇବାକୁ ଦେଇଦେବ, ଆଉ ଗ୍ୟାସ ନାହିଁ, ମୁଁ କ'ଣ ମୋ ପାଟି ବାଟେ ଗ୍ୟାସ ବାହାର କରିବି? ତମ ତଣ୍ଟିରେ ଠିଆ ହେଇଯିବି ଠିଆ, ମୋତେ ଜାଣିନ। ମଲା ମୋର ଯାଉନୁ, ରଖ ମୋ ଫୋନ। ହଁ ବେଶୀ କଥାବାର୍ତ୍ତା କରୁଛନ୍ତି। ଭାଉଜ ନମସ୍କାର, ଗୁଡ୍ ମର୍ଣ୍ଣିଂ। ଭାଉଜ ତୋର କୋଉ ଭାଇର ସ୍ତ୍ରୀ ମୁଁ? ଭାଉଜ ମତେ ଭାଉଜ କହିଲେ ଭାରି ବିରକ୍ତି ଲାଗେ, ମତେ ନାଁ ଧର ଡାକିଲେ ଭାରି ମତେ ଖୁସି ଲାଗେ, ଆନନ୍ଦ ଲାଗେ। ହଁ ମୋ ନାଁ ସ୍ମିତା। ଏ ଭାଉଜ ର ଆମେ କାହିଁ ଯାତ୍ରା କରୁଛୁ ମୁଁ କହିଲେ, ଏ ଭାଉଜ ହଁ କୋଉ ଧନ୍ଦା ନା କହିଛ? କେଉଁଦିନ ତୋ ରେଟ୍ 600, କୋଉ ଦିନ 700, କୋଉ ଦିନ 800, କୋଉ ଦିନ 900, ଆମେ କ'ଣ ଟିକେ ଶାନ୍ତିରେ ଖାଇପାରିବୁନି ଭାଉଜ? ଆମେ କାହିଁ ଦୌତୁକର ଭାଉଜ, ତମେ ମୋତେ ଏମିତି କହିପାରିଲ ଭାଉଜ? ମଲା ମୋର ଯାଉନୁ, ତମର ମୋର ଯୋଉ ସମ୍ପର୍କ, ସେ ସମ୍ପର୍କର ମୁକ ସାକ୍ଷୀ ହଉଛନ୍ତି କିଚେନ୍ରେ ଥିବା ତମର ସେଇ ଡବା ମାନ, ହେମଦସ୍ତା ପୁଆ, ଚୁରା ବଢ଼ି, ଲଙ୍କା ଗୁଣ୍ଡ ଆଉ ଚାମଚ। ଭାଉଜ ତମେ କଣ ମୋତେ ଭୁଲି କଲ? ଭାଉଜ ଭୁଲିଗଲି, ଭୁଲି ଯାଇଥିଲେ କେମିତି ଅଫିସ ଯାଇଥିଲି ମ, ଏତେ ପାଠ ଟିକି ମଲା ମୋର ଯାଉନୁ। ତମ ଦୁଃଖରେ ସୁଖରେ ମୁଇଁ ଥାଏ ଭାଉଜ, ସୁଖ ଆସି ଲୁଚି ଲୁଚି ଜଣେ ନାକେ। ହଁ ମୁଁ ଜାଣିଛି ତୁ ମୋ ଦୁଃଖରେ ସୁଖରେ ସାଥି ହେଇକି ରହିଛୁ, ମୁଁ ବି ତତେ ଭାରି ନଭ କରେ, ମୋ ଲଭ କରେ ଭାଉଜ। ତୁ ଅଛୁ ବୋଲି ଆମେ ଏଇ ଟିକେ ମେଗା ସିରିଏଲ ଦେଖିପାରୁଛୁ, ଆଜି ମୋର ଟିକେ ରେଟ୍ ବଢ଼ିଗଲା ବୋଲି ତମେ ମୋତେ ଏମିତି ଚଢ଼ିକିରି କଥାବାର୍ତ୍ତା କରିବ ଭାଉଜ? ରେଟ୍ ବଢ଼ିଗଲେ, ରେଟ୍ ବଢ଼ିଗଲା କ'ଣ ମୁଁ ତୋତେ ଛାଡ଼ିଦେବି? ତାପରେ ବି ଆମେ ତୋତେ ନେଉଛୁ ନା ଆଉ, କିନ୍ତୁ କୋଉ ଯୋଗନି କିଆ ରେଟ୍ ବଢ଼ାଉଛି, ମୁଁ ତା ପାଖକୁ ଆଇଛି, କାହିଁକି ତୋ ରେଟ୍ ବଢ଼ଉଛନ୍ତି? ତୁ ଜାଣିଛୁ ପରଦିନ ଷ୍ଟୋଭ୍ରେ ରୋଷେଇ କଲି, ମୋ ଝିଅ ମୋତେ କହୁଛି, ମୋ ଝିଅ ନା ମୋ ସାନ ଝିଅ ନାଁ ହେଲା ଜଲି, ମୋତେ କହିଲା ବୋଉ ଲୋ ବୋଉ ଲୋ ବୋଉ, ମୁଁ କହିଲି କ'ଣ କହୁନୁ ନା ବୋଉ, କ'ଣ ଭାତରେ କିରୋସିନ ପକେଇକି ଦେଇଛୁ ଷ୍ଟୋଭ୍ରେ ରୋଷେଇ କରିଥିଲି ବୋଲି? ସେମାନେ ଗ୍ୟାସରେ ଖାଇ ଖାଇ ଅଭ୍ୟସ୍ତ ହେଇଗଲେଣି ଅଭ୍ୟାସ, ମାନେ ମୋ ସ୍ୱାମୀଙ୍କର ତ ଯାଉନି, କହୁଥିଲି ମୁଁ ଯେଉଁ ଚୁଲିରେ ଭାତ ଖାଇଲେ ପେଟ ଗୁଡ଼ୁ ଗୁଡ଼ୁ ହେଉଛି। ଭାଉଜ ତମର ବହୁତ ବାଜ୍ୟ ଗୁଣ ଅଛି, ଏଇ 6 ମିନିଟରେ ମୁଁ 12 ତରକାରୀ କରିଦେବି। 12 ତରକାରୀ ତମେ ଗ୍ୟାସ ତାହେଲେ ଶୁଣିଲ ପୁଅ, ଗ୍ୟାସ ତାହେଲେ ମୁଁ
ହେଇଟି ଯେତିକି ସପୋର୍ଟ ଦେଇଛି, ଯେତିକି ଭଲ ପାଇଛି, ଯେତିକି ସାହାଯ୍ୟ କରିଛି, ତମ ହଜବେଣ୍ଡ ବି ତାହା କରିପାରିବନି। ତମେ ଇଚ୍ଛା ହେଲେ ଆସି ମୋ ତଣ୍ଟିକୁ ଚିପିଦେବ, ମୁଁ ସୁସୁ ହେଇ ଜଳିବି। କେତେବେଳେ କ୍ଷୀର ବସେଇବ, କେତେବେଳେ ଗରମ ପାଣି ବସେଇବ, ବେଳେବେଳେ ଖାଲି କଡ଼େଇ ବସେଇ ଦେଇ ତମେ ମେଗା ସିରିଏଲ ଦେଖିଛ, ସେ ତାତି ବି ମୁଁ ସହିଛି ଭାଉଜ। ରମ କାହିଁ ସେ ରଣା ସାପ ଭଳିଆ ସହ ସହ ହଉଛୁ, ବେକାରିଆ କଥା। ପରଦିନ ତମେ ଭାଉଜ ମନେ ପକେଇଲ, ସଜନା ଛୁଇନ୍ଦିରା ବସେଇ ଦେଇକିରି କଢ଼େଇରେ ମୋତେ ଧୁକୁ ଧୁକୁ କରି ଜଳେଇ ଦେଇ ତମେ ପଳେଇଲ। ତ ସେ କ'ଣ ହେଲା, କ'ଣ କରିବି, ମୁଁ ସଜନା ଛୁଇଁ ବସେଇ ଦେଇଛି, ସେପଟେ ଆମର ଦୁନିଆ ବୋଉ ଆସି ପହଞ୍ଚିଲା। ସେ କହିଲା ଗପ ମୋର ଗପ ନୁହଁ, ସିଏ ଆସି ପହଞ୍ଚିଲେ ଆମ ମାଇପାଙ୍କର ଗପ ଚାଲେ। ସେଇପା କଥା ଗ୍ୟାସ ରେଟ୍ କାହିଁକି ବଢ଼ିଲା। ଆଚ୍ଛା କିନ୍ତୁ ଭାଉଜ ତମର ଯେଉଁ ଘର ଭିତରେ ଅଭିନୟ, ମୁଁ ରୋଷେଇ ଘରେ ଦେଖିକି ବେଳେବେଳେ ଆଶ୍ଚର୍ଯ୍ୟ ହୁଏ। ଘରେ ଯେତେବେଳେ କେହି ନଥିବେ ତମେ ନୂଆପଟା ରୋଷେଇ କରିବ, ଛତରା କୋଉଠି କହିଦେଲି ଖରାପ ହେବି, ନିର୍ଲଜ କୋଉଠି। କିନ୍ତୁ ଘରକୁ ଯେତେବେଳେ ତମ ଶ୍ୱଶୁର ଆସେ, ତମେ ଯୋଉ ଓଢ଼ଣା ଦେଇକିରି କଥା ହୁଅ, ମୋତେ ଭାରି ଭଲ ଲାଗେ। ତୁ ପାଟି କହନା, ସେଗୁଡ଼ା କାହିଁ ଅଭଦ୍ର ଭଳିଆ କଥାଟା କରୁଛୁ। ତମର କୋଉ କୋଉ ରୂପ ମୁଁ ନ ଦେଖିଛି କହିଲ ଭାଉଜ? ମଲା ମୋର ଯାଉନୁ ମଲା, ତମେ ଯୋଉ ବାଥରୁମ୍ରେ ଗାଧୋଉଥିବ, ଧାଡ଼ୁକିନି ପଳେଇ ଆସିବ କ୍ଷୀର ଉତୁରିଲା ବୋଲି, ଯୋଉ ଅବସ୍ଥାରେ ପାଣି ସରସର ହେଇକିରି କେତେବେଳେ ଗୋଟା ଥରେ ଗୋଟା ଶାଢ଼ୀ ଗୁରେଇଛ, ସେ ବାଥରୁମ୍ରେ ଫାଳେ, ଆଉ ଖଣ୍ଡେ ତମ ଦେହରେ ଗୁରେଇ ଥରବା ନିଆଁ ଲାଗି ଯାଇଥାନ୍ତା। ଭାଉଜ ଯେତେବେଳେ ପ୍ରକାଶ ବାବୁ ଘରକୁ ଆସନ୍ତି, ତମେ ଚାହା କରିବାକୁ ଆସ, ତମେ ଭାରି ରୋମାଣ୍ଟିକ ହେଇକିରି ଚାହାଟା କର। ସେ ବା ଆମ ସୁନନ୍ଦାର ସ୍ୱାମୀ। ସୁନନ୍ଦାର ସ୍ୱାମୀ ତମେ କାହିଁ ଏତେ ବାଡ଼େଇ ପିଠିବ? ନାଇଁ ତାଙ୍କର ମୋର ପୁରୁଣା ନ ଅବତାର, ତୁ କାହିଁ ଏତେ କଥାଟା କରୁଛୁ? ଆଚ୍ଛା ତମେ ଏବେ କହୁଛ ଆମର ଗ୍ୟାସ ଏଜେନ୍ସି ବୁଝିପାରୁ? ଓହୋ, ତମେ ତାଙ୍କୁ ବି ହାତରେ ରଖିଛ? ହଁ, ଯେତେ ସବୁ ଅଛନ୍ତି ମୁଁ ସବୁ ତାଙ୍କ ଫୋନ୍ ରଖିଛି। ଇଏ ତ ଘର କଥା କିଛି ବୁଝିବନି, ପିଲାଙ୍କ କଥା, ଘର ଜଞ୍ଜାଳ, ସେ ବନ୍ଧୁ ବାନ୍ଧବ ସବୁ କଥା ମୁଁ ବୁଝିବି। ଗ୍ୟାସ କୋଉଠୁ ଆସିବ ହେଇ ଦେଖେ, ମୁଁ ବି ଅଫିସ ଆଇଛି। ଭାଉଜ ମଲା ଆମର ଯାଉନୁ, ସେ ଯୋଉ ଇଲେକ୍ସନ ବେଳେ ମାନେ ଘରେ ଘରେ ବୁଲି ବୁଲିକି ଗ୍ୟାସ ଦେଲେ। ଆମର ଯୋଉ ଇଏ ଯୋଉ କଣ ତା ନା ମୁକୁ ଭାଇ, ମୁକୁ ଭାଇ ଆମର ଯୋଉ ଫୁଲ ଚିହ୍ନ ବାଲା ଗ୍ୟାସ ଦେଇକି ଗଲେ, ଇଲ କଣ ତାଙ୍କର ମୁଁ ଶୁଣିବାକୁ କହୁଥିଲି, ମତେ ରଙ୍ଗନାନୀ କହୁଥିଲା ଦିଲ୍ଲୀ ବାଲା କୁଆଡେ ସପୋର୍ଟ କଲାନି ବୋଲି, ସେ ଏପଟରେ କୁଆଡେ ଆମକୁ ଏଠି ନାମ ଦଉଛି ରେଟ୍ ବଢେଇ। ଭାଇ ସେ ରାଜନୀତି ଭିତରେ କାହିଁ ଆମେ ପଶିଆ କହିଲ? ମୋତେ ପରା ପ୍ରଧାନମନ୍ତ୍ରୀ ନିଜେ କାଖେଇ କୁଣ୍ଡେଇ ଚୁମା ଦେଇକିରି ନେଇକି ସାଧାରଣ ଲୋକଙ୍କୁ ଦଉଛି। ମୋ ଫଟୋ ବାହାରିଛି ଚାରିଆଡ଼େ, ଦେଖୁନ ହୁଡ଼ିଙ୍ଗସ ଲାଗିଛି। ହଁ ତୋର ବାହାରିଛି, ପୁଣି ମୁଁ ଗ୍ୟାସ, ମୋ ପେଟରେ ଗ୍ୟାସ ଅଛି, ମୋ ମୁଣ୍ଡ ଉପରେ ତମେ ବେଳେବେଳେ ପରିବା ଡାଲା ଥୋଇଦେବ, ଗରମ ତରକାରୀ ଥୋଇଦେବ, ତମର ଗୋଟେ ସମ୍ମାନ ଅଛି ଗ୍ୟାସକୁ? ଏଇରେ ଜଗନି ଖିଆ ବାଡ଼ି ପଡ଼ା ଡଙ୍କୁଣି ଖିଆ, ତୁ ଚିହ୍ନିଛୁ? ତୁ ଚିହ୍ନିଛୁ? ତମର ଯଦି ଏତେ ଲୁହା ବାଲାକୁ ହାଣିକି ଯୋଉ ଭାଙ୍ଗିକି ବିକିଦେବି, ବରଙ୍ଗ ଚୁଲିରେ ରୋଷେଇ କରିବି, ଆଉ ସେ ବେକାରିଆ କଥାଟା କହନା, ମଲା ମୋର ଯାଉନୁ। ଥରେ ବା ମୁଁ ଫୁସୁ ଫୁସେଇ ଜଳୁଥିଲି ବୋଲି ତମେ ଭୟରେ ଆସିକି ଗୋଟେ ଓଦା ଅଖା ଧରିକି ଆଗେ ମୋ ଉପରେ ପକେଇଲ, ତାପରେ ଯାଇ ବନ୍ଦ କଲ। ମୁଁ ଯେତିକି ଥଣ୍ଡା ସେତିକି ଗରମ, ତମେ ମୋତେ ଜାଣିନ ଭାଉଜ। ମଲା ମୋର ଯାଉନୁ, ସେ ରଙ୍ଗ ରହିଲେ ହେଲା, ସେଇ ଯୁଗ ପୁଣି ଫେରି ଆସିବ, ଲୋକ ଦେଖିବୁ ଚୁଲିରେ ରୋଷେଇ କାଢ ଅଛି। ଯଦି ଚୁଲିରେ ରୋଷେଇ କରୁନ, ତମର ତ ଲିପଷ୍ଟିକ ଖସିଲା ବେଳକୁ ତମର ମୁଣ୍ଡ ବୁଦ୍ଧି ଖରାପ ହେଇଯିବ, ମେକଅପ୍ ଲଗେଇକି ରୋଷେଇ କରିବ, ଆଇବ୍ରୋ ପିନ୍ଧିକି ରୋଷେଇ କରିବ, ଚଷମା ମାରିକିରି ଡାଲମା କରିବ, ଆଉ ଚୁଲି ଜାଳିବ। ସେ ଯୁଗ ଥିଲା ମା ମାଉସୀ ମାନେ ଚୁଲି ଜାଳୁଥିଲେ, ଫୁଙ୍କୁଥିଲେ, ନିଆଁ ନଗଉଥିଲେ, ରୋଷେଇ କରୁଥିଲେ, ଶାଗ ଭାତ ଭଜା ମାଛ ତରକାରୀ ଡାଲି କେତେ କଥା କରିକି ଲୋକଙ୍କୁ ଦଉଥିଲେ। ତମେ ବା ସୁରୁଖୁରିଆ ସ୍ତ୍ରୀ ଲୋକ, ତା ଭିତରେ ବେଳେବେଳେ ଗ୍ୟାସ ଯଦି ସରିଯିବ, କେତେ ପ୍ରକାର ଆୟୋଜନ କରିକି ମୋବାଇଲରେ ଖାଦ୍ୟ ମଗେଇଦେବ। ଗ୍ୟାସରେ ଯୋଉ ରେଟ୍ ତମେ ବଢ଼ଉଛ, ଆମେ ଯୋଉ ସ୍ତ୍ରୀ ଲୋକମାନେ ଆମେ ତ ଆସି ଟାଉନରେ ରହିଲୁ। ହଁ ହଁ, ତମେ ଯୋଉ ଟାଉନରେ ଅଛ, ଯୋଉ ତମର ତମ କଥାବାର୍ତ୍ତାରୁ ଜାଣୁଥିବ ମୋର କି ଷ୍ଟାଇଲ ଷ୍ଟାଇଲ ମୁଁ ଜାଣିଛି। 800 ଟଙ୍କା କି 600 ଟଙ୍କାରେ ଏଠୁ ନଉଛନ୍ତି, ମୋର ତ ସରିଯାଉଛୁ, ଆଣିଲା ବେଳକୁ ମତେ ଜଲି ବିକୁଛି 1200 ଟଙ୍କାରେ। ଏଇଟା କଣ ଗୋଟେ କଥା? ନାଇଁ ନାଇଁ, ତମର କିଛି ଅସୁବିଧା ନାହିଁ ଭାଉଜ, ତମେ ଯୋଉ ସବସିଡି ଛାଡ କରିଦେଇଛ, ମାସକୁ ମାସ ପଇସା ଦେଇକିରି ଗ୍ୟାସ ଆଣୁଛ, ତମର ସିନା ଅଧିକା ପଇସା ଗ୍ୟାସ ଟାଙ୍କିଟା ପଡ଼ିବ, କିନ୍ତୁ ତମ ବ୍ୟାଙ୍କ ଖାତାକୁ ବି ଅଧିକା ପଇସା ଆସିବ, ସେଇଟା କାହିଁ ବୁଝୁନ? ସେ କଥା ନୁହଁ, ଆଉ ମୁଁ ବା 4 ଟ୍ୟାଙ୍କ ଗ୍ୟାସ କରିଥିଲି। 4ଟା? ଆଉ 2-4ଟା କରିଦେଲ? ଆମ ଆଙ୍କ ନାଁରେ ଗୋଟା, ମୋ ନାଁରେ ଗୋଟା, ମୋ ନାଁରେ ଗୋଟା କ'ଣ କରିଛି କହିଲୁ, ଯେ ଆମର ଡିଭୋର୍ସ ହେଇଯାଇଛି, ଗ୍ୟାସ ପାଇଁ କେତେ ଦେଖେ ପରିଶ୍ରମ ମୁଁ କରୁଛି। ଯୋଉ ଶିବବାବୁଙ୍କ ନାଁରେ ଗୋଟା କରିକି ତାଙ୍କ ଘରୁ ତମେ ସବୁଦିନ ବୋହି ଆଣୁଛ, ସେ ଗ୍ୟାସ କରୁଛ କ'ଣ? ସେ ଗ୍ୟାସ ବି ଆଣୁଛି, ଅଲଗା ଲୋକଙ୍କୁ ବିକି ଦଉଛି। ତମେ ତାହେଲେ ଗୋଟେ ବେପାରୀ, 50 ଟଙ୍କା ଲାଭ ରହୁ, ମୋ ପାଖରେ 4ଟା ଷ୍ଟକ୍ ରହିଲା, ତାପରେ ତାଙ୍କୁ ମୁଁ ବିକିଦେଲି ଅଲଗା ଲୋକଙ୍କୁ। ଆଚ୍ଛା ଆଚ୍ଛା, ଏଇ କ୍ୱାର୍ଟର ପାଖରେ ବ୍ୟାଚଲର ପିଲା ରହୁଛନ୍ତି, ସେ ତ ହଁ ରୋଷେଇ କରିବାକୁ, ତାଙ୍କୁ ଏଇ 1200 ଟଙ୍କାରେ ବିକିଦେଲି। ମଲା ମୋର ଯାଉନୁ, ସ୍ମୃତି ଇରାନୀ ମଲା ମୋର ଯାଉନୁ। ଭାଉଜ ସିଏ କିଏ? ତା ନାଁ କ'ଣ? 3 ଥର କହିଲଣି ମଲା, ସିଏ ଗୋଟେ ପଲିଟିକାଲ ନିଡର, ଯେତେବେଳେ ଆମର କେନ୍ଦ୍ରରେ କଂଗ୍ରେସ ଥିଲା ସେତେବେଳେ ଇଏ ଗ୍ୟାସ ଧରିକି ରାସ୍ତା ରୋକ ଅବରୋଧ କରୁଥିଲା, ଗ୍ୟାସ ରେଟ୍ କାହିଁକି ବଢ଼ିଗଲା? କାହିଁ ଏବେ ତ ତମର ଦେଖିବାକୁ ମିଳୁନି, କାରଣ ଏବେ ସେ ଫୁଲରେ ଗେଞ୍ଜି ହେଇଯାଇଛନ୍ତି। ନାଇଁ ନାଇଁ, ତାଙ୍କ ସେ ଭାରି ଭଦ୍ର,
ସିଏ ବହୁତ ଜଗି ଚାହିଁକିରି ମୋତେ ୟୁଜ୍ କରନ୍ତି, ତାଙ୍କର ହିସାବ କିତାବ ଭାରି ବଢ଼ିଆ। ବର୍ତ୍ତମାନ ଟିକେ ରେଟ୍ ବଢ଼ିଯାଇଛି ବୋଲିକିରି ସିଏ ଟିକେ ଛପି ଯାଇଛନ୍ତି, ପୁଣି ଦୁଇ ଚାରି ଦିନ ଗଲେ ଲୋକଙ୍କର ଧୁଆଶୁଆ ହେଇଗଲେ ପୁଣି ଆଉ ଗୋଟେ ସ୍ଲୋଗାନ ସେ ମାରିବେ, ତାଙ୍କର ସେଥିରେ ଅସୁବିଧା ନାହିଁ। ମଲା ମୋର ଯାଉନୁ, ତୁ ବିଶ୍ୱାସ କରିବୁନୁ, ଏଇ ରୋଷେଇ ଘରେ ଆଉ ପଶି ହଉନି। ମଲା ରୋଷେଇ ଘରେ ମାନେ ଏଇ ରୋଷେଇ ଘରେ କେମିତି ପଶିବୁ କହୁନୁ, ମଝିରେ ପିଆଜ ରେଟ୍ ବଢ଼ିଗଲା, ଆଳୁ ରେଟ୍ ବଢ଼ିଗଲା, ସେ ବିଚରା କିଲେ ପିଆଜ ନ ଖାଇଲେ ତାଙ୍କର ଭାତ ଯାଏନି, ପିଆଜ ଚୋପା ଆମେ ମାନେ ଦୁଇ ମାସ ଆମେ ଦେଖିନୁ କି ପ୍ରକାର କଷ୍ଟ ଆମେ ପାଇଛୁ, ତାପରେ ପରେ ଏଇ ଗ୍ୟାସ ରେଟ୍ ବଢ଼ୁଛି, ଏଗୁଡ଼ା କ'ଣ ସବୁ ଧର୍ମ ସହିବ? ମଲା ମୋର ଯାଉନୁ। ତମେ ମିଛ କଥା ଗୋଟେ କାହାକୁ କହୁଛ? ଯେତେବେଳେ ପିଆଜ ରେଟ୍ 150 ଥିଲା ସେତେବେଳେ ଘରେ ହୁଏତ କେହି ପିଆଜ ଖାଉନଥିଲେ, ଭାଇ ହୁଏତ କାର୍ତ୍ତିକ ମାସ କରିଥିଲେ, କିନ୍ତୁ ତମେ ପ୍ରତ୍ୟେକ ଦିନ ଦୁଇ ଫାଳ ପିଆଜ କାଟି କଞ୍ଚା ଲଙ୍କା ଲେମ୍ବୁରେ ମଡ଼େଇକିରି ଲୁଚିକିରି ଖାଉଥିଲ, ସେ କଥା କ'ଣ ମୁଁ ଭୁଲିଯିବି ଭାଉଜ? ତମେ ବା ମାୟାବିନୀ ନାରୀ ଭାଉଜ। ମଲା ମୋର ଯାଉନୁ, ତମେ ଯୋଉ ରୋଲ୍ କରୁଛ ମୁଁ ସବୁ ଜାଣିଛି, ହେଲା କି ତମର ଡବଲ ରୋଲ୍ ସବୁବେଳେ, ତମେ ଜାଣିନ ମୁଁ କୁଆଡୁ କୁଆଡୁ ବୁଲିକିରି ଆସିଛି। ତୁ ବାଡ଼ିପଡ଼ା ଏତେ ମୋ ଟାଇମ୍ ୱେଷ୍ଟ କରନା, ଏଇ ମୁଁ ଭାଇ ଭ୍ୟାନିଟି ଖଣ୍ଡଗିରିରୁ ଆଣିଥିଲି। ଖଣ୍ଡଗିରିରୁ ଆଣିଥିଲ? ତମେ ବି ସେଠିକି ଯାଉଛ? ଭାଇ ମତେ ମୂଲେଇଲା 900 50 ଆଣିଲି। ବା 900 ଆଉ ଏତେ ତାହେଲେ ଗ୍ୟାସ ଯୋଉ ହେଇଛି ରେଟ୍ ବଢିଛି ତାକୁ କମେଇ, ସେଇଥିପାଇଁ ତ ବହିଛି ଅଫିସରେ, ଏଠି ଲେଖା ହେଇଛି ମହିଳାଙ୍କ ମିଲା ସମାନ, ଦେଖେ ତୋ ଆଖି କଣ ଫୁଟି ଯାଇଛି, ଦେଖେ କାନ୍ଥରେ କଣ ଲେଖା ହେଇଛି, ସମାନ ମିଳି ମହିଳାଙ୍କୁ ମିଲା ଏଇ ସମାନ, ଗ୍ୟାସ ରେଟ୍ ବଢେଇକି ଏଇ ସମାନ। ଆମେ ରୋଷେଇ ବି କରିବୁ କେମିତି, କେମିତି ରୋଷେଇ କରିବୁ? ତୁ ବିଶ୍ୱାସ କରିବୁନୁ କି ପ୍ରକାର ମୁଁ ହଇରାଣ, ସକାଳୁ ଉଠିବି ଛୁଆର ହଉଛି ପାଣି ଗରମ, ଏବେ ଏବେ ମୋର ଆଉ ଗୋଟେ ପିଲାଟେ ଏବେ ହେଇଛି, ହଁ 4 ପିଲା, ବଡ଼ କଲେଜ ଯାଉଛି, ତା ଉପରେ ତା ତଳଟା ବି ହାଇସ୍କୁଲରେ ପଢୁଛି, ତା ତଳଟା ୟୁପିରେ, ଏବେ ଆମର ଇଏ ଝୁନା ହେଇଛି। ତମେ ବା ଆହୁରି ଭାଉଜ, ତମ ଭାଇଙ୍କ ସାଙ୍ଗରେ ଫୁସୁଫୁସ ହଉଥିଲ, କହୁଥିଲ ଆଉ ଗୋଟେ ପିଲା କରିବା, ତମକୁ ଲାଜ ଶରମ ଅଛି? ତୁ ପାଟି କରନା, ମୋ କହିବା କଥା ସକାଳୁ ହେଇ ଛୁଆଟିର ତ ପାଣି ଗରମ କରିବି, ତାର ସବୁଠୁ ପୁଣି ଇଏ ଥର୍ମୋପ୍ଲାସ୍ରେ ହେଇ ପୁରେଇକି ଚା, ବାପା ଆମର ଯିବେ ଶ୍ୱଶୁର ଯିଏ ସେ ପୁରୁଣା ଅଛନ୍ତି ଏଗ୍ରିକଲଚରରେ, ସିଏ ଅଫିସ ଯିବେ ତାଙ୍କୁ ପୁଣି ଚା ପୁରେଇକି ଦେବି ସେଉଠୁ, ତାପରେ ଶାଶୁ ଆମର ଘରେ ଅଛନ୍ତି, ଶାଶୁଙ୍କର 3 ଥରେ ନାଲି ଚା, ତାପରେ ଇଏ ଆମର ଏତେ ସୁକୁମାରିଆ ଲୋକ 9 ବେଳେ ଉଠିବେ ତ ଗରମ ଭାତ ଖାଇବେ, ଗରମ ଭାତ ସଜନା ଛୁଇଁ ତରକାରୀ ଘିଅ ଟିକେ ପଡ଼ିବ, ସେ ଖାଇକି ଯିବେ, ତାପରେ ଜୁଆ ଆମର ଅଣ୍ଡା ସିଝା, ଆଉ ବଡ଼ ଆମର ମାଛ ନହେଲେ ହବନି ଲୋ, କି ପ୍ରକାର ମାନେ ମୁଁ ଛୁଆଙ୍କୁ କେତେ ସରାଗରେ ରଖିଛି, ଆଉ ଯୋଗନି କିଆ ଗୁଡ଼ା ବାଡ଼ି ପଡ଼ା ଗୁଡ଼ା ଗ୍ୟାସ ରେଟ୍ ବଢ଼େଇ ଦେଇଥିଲି, ଗ୍ୟାସ ରେଟ୍ ବଢ଼େଇ, ସ୍ମୃତି ଇରାନୀ ଖାଲି ମୋ ହାବୁଡ଼ରେ ପଡ଼ନ୍ତା କି, ସେତେବେଳେଟା ଡେଉଁଥିଲା ଏବେ କାହିଁକି ଲୁଚିକି ରହୁଛନ୍ତି? ଗ୍ୟାସ ରେଟ୍ ବଢ଼ିଛି, ମୋର ସମ୍ମାନ ବଢ଼ିଛି ବୋଲି ଜାଣିଛ ନା ନାହିଁ? ସମ୍ମାନ ମଝିରେ ପିଆଜ ଯୋଉ ତମକୁ କନ୍ଦେଇଲା, ପିଆଜକୁ ଦେଖିଲେ ତମେ ଡରିଲ, ତାପରେ ଗୋଟେ କପଡ଼ା ପକେଇକି ରଖିଲ, ପିଆଜ ଆଳୁ ମୋତେ ଟିଟକାରି ମାରିଲେ ରୋଷେଇ ଘର ଭିତରେ, ଏଇରେ ଆମ ରେଟ୍ ବଢ଼ିଲା, ଇଏ ସେତିକିରେ ପଡ଼ିଛି, ଏବେ ଯୋଉ ରେଟ୍ଟା ବଢ଼ିଲା ମୋର ଟିକେ ପ୍ରେଷ୍ଟିଜ୍ ଆସିଛି। ଆମର ନରିଆ ଭାଇ କହିଲେ, ବୁଝିପାରିଲ? ନରିଆ ଭାଇ ସେ କିଏ? ନରେନ୍ଦ୍ର ମୋଦିଙ୍କୁ ମୁଁ ନରିଆ ଭାଇ ଡାକେ, କାରଣ ମୋ ବଡ଼ ବାପୁ ନରିଆ, ତାଙ୍କ ନାମ ନରିଆ, ଏକା ଭଳିଆ ସେ ଦେଖିବାକୁ, ମଲା ପରେ ଯାଉନୁ, ମୁଁ ସେଇଥିପାଇଁ ଡାକେ ନରିଆ ଭାଇ। ସିଏ କେତେ ବଡ଼ ଲୋକ, ଦେଶର ପ୍ରଧାନମନ୍ତ୍ରୀ, ସେ କେତେ କଅଁଳିଆ କଥା କହିଛନ୍ତି ନାରୀମାନଙ୍କୁ, ତମେ ତାଙ୍କୁ ଭାଇ ଡାକୁଛ, ଅବଶ୍ୟ ସିଏ ଭାଇ ଡାକଟାକୁ ପସନ୍ଦ କରନ୍ତି। ସ୍ମୃତି ଇରାନୀ ତାଙ୍କୁ ଭାଇ ଡାକେ, ରାମ ସେ କାହିଁ ବେକାରିଆ କଥା କହୁଛୁ? ସବୁ ନେତା ଗୋଟା ଯନ୍ତ୍ର ଧରିକି ଇଲେକ୍ସନକୁ ଓହ୍ଲେଇଲେ। ଆଚ୍ଛା, ଆମର ନବୀନ ବାବୁ ସିଏ ସାଙ୍ଗେ ସାଙ୍ଗେ କରିଦେଲେ କାଳିଆ ଯୋଜନା, ସେ ବିଜୁ ଅମକ ଯୋଜନା, ସେ ଢମକ ଯୋଜନା, ମୋଦି ଆମର କୋଉଠି ଥିଲା କି ଜାଣିବ, ପହଞ୍ଚିଗଲେ ଗୋଟେ ଗ୍ୟାସକୁ ଟେକିକି ଧରିଲେ, ବାସ୍ ଗ୍ୟାସ ଟେକିକି ଧରିକି ଚାରିଆଡ଼େ ପୋଷ୍ଟର, କେଉଁଠି ବୁଢ଼ୀ ଗୋଟା ଯୋଉ ଦେଖିବୁ ସବୁଆଡ଼େ ଆମ ହେମର ଗୋଟା ଫଟୋ ଲାଗିଛି, ବାଇଗଣ ଝୁଡ଼ିଆ ଧରିକି ଠିଆ ହେଇଛି, ଏପଟେ ଗୋଟେ ଗ୍ୟାସ, ଆଲୋ କ'ଣ ବାଇଗଣ ଗ୍ୟାସରେ ପଡ଼ିବୁ? ମୋ କହିବା କଥା, ନରିଆ ଭାଇ ଆମର ଯୋଉ କାମଟା କଲେ, କହିଲେ ଗରିବଙ୍କର ବିକାଶ ପାଇଁ ମୋ ଭାରତର ମହିଳାମାନେ ସେମାନେ କାହିଁ ଧୂଆଁତିଆ ହେବେନି, ମାନେ ରୋଷେଇରେ କେମିତି ହଇରାଣ ହେବେ ନାହିଁ, ସୁସ୍ଥ ପରିବେଶ ଭିତରେ ସୁସ୍ଥ ପରିବେଶ ରହିବେ, କାରଣ ଧୂଆଁରେ ବେଶୀ ଆମର ମରନ୍ତି ମାଇପେ, ରୋଗ ବି ରୋଗ ଶ୍ୱାସ ରୋଗ ବି ଶ୍ୱାସ ରୁଦ୍ଧ ହେଇଯାଏ ମରିଯାଆନ୍ତି। ତେଣୁ ସିଏ ତାହେଲେ କହିଲେ ଯେ ଗରିବଙ୍କର ବିକାଶ କେମିତି ହେବ ନା ସବସିଡ଼ି ଛାଡ଼ିଦେବ, ବାସ୍। ଆଚ୍ଛା, ସେତେବେଳେ ତ କହିଲା ଇଲେକ୍ସନ ପୂର୍ବରୁ, ଆଚ୍ଛା ଆମେ ତ ଆମର ସବୁ ଛାଡ଼ିଦେଲୁ, ବର୍ତ୍ତମାନ କେମିତି କହୁଛ ସବସିଡ଼ିକି କୁଣ୍ଢେଇକି ଧର, ସାରା ପଞ୍ଚାୟତରୁ ଆମେ ମାଇପେ ଆସି ପହଞ୍ଚିବୁ, ଆଉ ଏ ଅଫିସ ଆଗରେ ଆମେ ଷ୍ଟ୍ରାଇକ୍ କରିବୁ, ଆମର ଟିମା ଭାଇ ଆମକୁ ଆଗେଇକି ନେଉଛନ୍ତି, ବୁଝିପାରିଲୁ? ଆମର ମୁଁ ଅଞ୍ଜଳି ରୂପଶ୍ରୀ ସୁନନ୍ଦା ପୂଜା ଝାମ୍ପ ଟିମ୍ପ ସବୁ ଏ କାବୁ କଲିଜା ଖାଇଯିବୁ, ଗ୍ୟାସ ରେଟ୍ ବଢ଼େଇବ ଭାରି ବଢ଼େଇବ ମୋର ଯାଉନୁ, ଗ୍ୟାସ ରେଟ୍ ବଢ଼େଇବ, ତମ ଗ୍ୟାସ ବାହାର କରିଦେବୁ ଆଗରୁ ପଛରୁ, ଜାଣିନ ମତେ ଭାଉଜ ସ୍ମିତା ଡାକେ, ଭାଉଜ ତୋ ଭାଇର କହୁଛ ସ୍ମିତା।
ତମେ ଆଇପଜେ ବାରମ୍ବାର ବାଧ୍ୟ କରିବାରୁ ମୁଁ ତମକୁ ଭାଉଜରୁ ସ୍ମିତା ବୋଲି ଡାକୁଛି। ଏ ଯୋଗନିକିଆ ଯୋଉ ଖଣ୍ଡଗିରିରୁ ଆଇଛି ତା ଚାହେ ମାନେ ତୋ ରକ୍ତରୁ ଏଗୁଡ଼ା ଯାଇନି କଣ ଯାତ୍ରା ମୁଁ ଦେଖି ସେଗୁଡ଼ା ବେକାରିଆ କଥାଟା କହ ନା। ନାଇଁ ଶୁଣ ଶୁଣ ତମେ କହ ଯୋଉ ଗ୍ୟାସ ରେଟ୍ଟା ବଢୁଛି ତା କାରଣ ଗ୍ୟାସ ଗ୍ୟାସ କ'ଣ ତମେ ଜନ୍ମ କଲ ଗ୍ୟାସ ତ ମାଟି ତଳୁ ବାହାରୁଛି ତମେ ଯୋଗନିକିଆ ଖାଲି ତାକୁ ପ୍ୟୁରିଫାଏ କରୁଛ। ତମେ ବୁଝିନ ତମେ କିଛି ବୁଝିନ ଖାଲି ଚୁଟି ଛାଟିକିରି ଖୁଞ୍ଚ କରିକିରି ଚଷମା ମାରିକି ପଳେଇ ଆଇଛି ଏଠି ଭାଷଣ ଦେବା ମଲା ମୋର ଯାଉନୁ। ସବସିଡ଼ିଟା କ'ଣ ଆଉ ତମେ କେତେ ଦୂର ବୁଝିଛ? ଏଇ ବାଡ଼ିପଡ଼ା ଲୁହା ଟାଙ୍କି ଯୋଗନିଖିଆ ତୁ ମୋତେ କ'ଣ ଇଲେଇ ତ କରୁଛୁ? ମଲା ମୋର ଯାଉନୁ ଭାବୁଛୁ ମୂର୍ଖ ନା କ'ଣ? ହେଇ କାଠ ସିଡ଼ି ନୂଆ ସିଡ଼ି ସିଲିଭର ସିଡ଼ି ମୋ ଶ୍ୱଶୁର ଟାଣନ୍ତି ବିଡ଼ି ଆଉ ଇଏ ହେଉଛି ଶବ ସିଡ଼ି ବୁଝିଲୁ ଶବକା ସିଡ଼ି ସମସ୍ତଙ୍କ ଉପର ସିଡ଼ି ଏଇ କଥାଟା ଆମ ଅଞ୍ଜଳିକି ମୁଁ ବୁଝେଇଲି। ମୁଁ କହିଲି ଆଲୋ ଅଞ୍ଜଳି ନୂଆ ନୂଆ ବାହା ହେଇଛି ମୁଁ କହିଲି ଆଲୋ ତୋର ତ ଗ୍ୟାସ ଦରକାର ହଁ ରାତି ପାରି ଛୁଆଟି ହେବ ଆଉ ତୁ ଗୋଟେ କାମ କର ତୁ ସବସିଡ଼ି ଦେଉଛୁ ନା ନାହିଁ ମୋତେ ହେଇ ସାଙ୍ଗେ ସାଙ୍ଗେ କହିଲା ମୋର ଦରକାର ନାହିଁ ଯେତିକି ଟଙ୍କା ଗ୍ୟାସ ମୁଁ ସେତିକି ଟଙ୍କା ଦେଇ କିଣିଦେବି ମୋର ସବସିଡ଼ି ଫସିଡ଼ି କିଛି ଦରକାର ନାହିଁ। ହେଇ ମୁଁ ବି ତାରି ବୁଦ୍ଧିରେ ପଡ଼ିଗଲି କିନ୍ତୁ ଦେଖିଲି ଆମର ପୂଜା ଜ୍ୟୋତି ମାଇପୁଅ ସିଏ କ'ଣ କରିଛି ନା ସବସିଡ଼ି ଦେଉଥିଲା ମାନେ ଦେଶର ବିକାଶ ପାଇଁ କୁଆଡ଼େ ସେ ପଇସାଟା ଯାଉଛି ଆଉ ଇଏ ପୁଣି କୁଆଡ଼େ ରିଟର୍ନ 300 ଲେଖା ପାଇବେ ବାସ୍। ମୁଁ ସେଇଟା ଯେଉଁ ରିଟର୍ନ ଫିଟର୍ନ କିଛି କଲିନି ମୋର ଯାହା ଯେତିକି ଟଙ୍କା ହେଉଛି ସେତିକି ଟଙ୍କା କିନ୍ତୁ ମୋତେ କଷ୍ଟ ଲାଗୁଛି ଯେ ଯେଉଁ ଏତେ ଟଙ୍କା ବଢ଼ିଯାଉଛି ତାଙ୍କୁ କାହିଁ କଷ୍ଟ ଲାଗୁନି କହନି ଯେଉଁ ରିଟର୍ନ ପାଉଛନ୍ତି ଫେରି ପାଉଛନ୍ତି। ତମେ ତ ପର ବୁଦ୍ଧିରେ ଗଲ ନିଜ ବୁଦ୍ଧି ନଗେଇଲନି ପ୍ରଧାନମନ୍ତ୍ରୀଙ୍କ କଥା ମାନିଲନି ନାମ ତମେ ନେବନି ଆଉ କ'ଣ ସିଏ ନେବେ? ଶୁଣ ବର୍ତ୍ତମାନ ସମୟ ଅଛି ପଇସା ଦେଇକିରି ଯା ମୋର ଦରକାର ନାହିଁ ଗ୍ୟାସ ଯା ଗ୍ୟାସ ନଥିଲେ ମୋ ଘରେ ହେଇ ଇଣ୍ଡକ୍ସନ ରଖିଛି ନାଇଁ ସେଟାକୁ ପକେଇଛ କୁହନି ଇଣ୍ଡକ୍ସନ ଇଣ୍ଡକ୍ସନ ନା ଇଣ୍ଡକ୍ସନ ଇଣ୍ଡକ୍ସନ ରଖିଛି ତାଦେହରେ ଇଲେକ୍ଟ୍ରି ବିଲ୍ ବଢ଼ିବ ଯେ ହେ ରହ ଆମ କାହିଁ ପାଠକୁ ବଢ଼ୁମ ଆମର କ୍ୱାର୍ଟର ଲାଇନ ମାଗଣା ଆମେ ହୁକ ପକଉଛୁ ଏପର୍ଯ୍ୟନ୍ତ ତମେ ଚଲେଇଛ କିଏ କ'ଣ ମୋର କରିବ କରୁନି ତମରି ଭଳିଆ ମୁଷ୍ଟିମୟ ଚାଲାକିଆ ଦେଢ଼ ଚାଲାକିଆ ସିଆଣିଆ ଲୋକମାନଙ୍କ ପାଇଁ ସାଧାରଣ ଲୋକମାନେ ହଇରାଣ ମଲା ଆମର ଯାଉନୁ ଯାଉନୁ ଏଇ ଇଣ୍ଡକ୍ସନ ନହେଲେ ଠିକ ଅଛି ମୋର କୋଇଲା ଆଞ୍ଚ ଅଛି ଉଠା ଚୁଲି ପକା ଚୁଲି ଖେଞ୍ଚା ଚୁଲି ଷ୍ଟୋଭ ଅଛି ହିଟର ଅଛି ସବୁ ଅଛି। ଭାଉଜ ଯେତେ ଚୁଲି ଥିଲେ ବି ଗ୍ୟାସରେ ତମେ ହାତ ନ ମାରିଲେ ତମର କିଛି କାମ ହବ। ସଣ୍ଡେ ଦିନ ଯୋଉ ଆଇଟମ ମଟନ ଚୁନା ମାଛ ଚୁଙ୍ଗୁଡ଼ି ରୋହି ଭଜା ସେପଟରେ ଭେଣ୍ଡି ଭଜା ସାଧା ହ୍ୟାଲୋ ଝିଅ ଖେଳୁଥିଲେ ତଥାପି କହିଲି ସେ ମସିଣାରୁ ଗଳି ପଡ଼ିବ ସାନଟା ଯୋଉ ହେଇଛି ତଥାପି କହିଲି ସେ ଖଟରୁ ଗଳି ପଡ଼ିବ ହଁ ସେ ମସିଣାଟା ଡେରି ଦେଲୁନୁ ନହେଲେ ତକିଆ ଡେରି ଦେଲୁନୁ କ'ଣ ହେଇଛି ମୁଁ ତାକୁ କହୁଛି ବାରମ୍ବାର ମୁଁ ଷ୍ଟୋଭ ଉପରେ ଡାଲି ବସେଇ ଦେଇକି ଯାଇଛି ଗ୍ୟାସ ଦବ ନା ନାହିଁ ତୁ ଟିକେ ଅନେଇ ଦବୁ ସେ ଷ୍ଟୋଭ ଟାଙ୍କି ଫାଟି ଯାଇଛି ଛିଟିକି ଆ ଫ୍ରକ ଜଳି ଯାଇଛି ଭାଗ୍ୟ ଭଲ ମୋ ଝିଅର କିଚେନ ମୁଁ ଯାଉଛି ମୁଁ କାହାକୁ ଫୋନ କରିବି ଦେଖିଲ ଦେଖିଲ କେମିତି ଜଳିଗଲା ଦେଖିଲ ତ ତମରି ଅଣ ହୁସିଆରି ଯୋଉ କାନ୍ଦନି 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 ମୁଁ କାହିଁ କାନ୍ଦୁଛି ମୋର ଆମର ଯାଉନୁ ତିନିଟା ଛୁଆ ଗୋଟା ଚାଲିଗଲେ ଚାଲିଯିବ ଭାରି ତମର ଯୋଉ ମୁହଁ ଯେତେ ବଡ଼ୁ ଗ୍ୟାସ ରେଟ୍ ମୋର କିଛି ନାହିଁ ଏଇ ଭଗବାନ ଅଛନ୍ତି ମୋ ଛୁଆ ବଞ୍ଚିଗଲା ଖାଲି ତା ଫରକ ଜଳି ଯାଇଛି ମୁଁ ଛାଡ଼ିବା ଲୋକ ନୁହଁ ଯେ ପର୍ଯ୍ୟନ୍ତ ଥବ ମୋର ଶେଷ ନିଶ୍ୱାସ ବଢ଼େଇ ଦେବିନି ରେଟ୍ ଗ୍ୟାସ ଯେପର୍ଯ୍ୟନ୍ତ ଦେଶରେ ଥିବେ ହେମନ୍ତ ମନ୍ତ୍ରୀ ଆଉ ପ୍ରଧାନମନ୍ତ୍ରୀ ଗ୍ୟାସ ରେଟ୍ ବଢ଼ିଥିବ ତନ୍ତ୍ରୀକୁ ତନ୍ତ୍ରୀ ତାପରକୁ ତାପର ଆର ବର୍ଷକୁ ଦେଖ ପାଇପ୍ରେ କନେକ୍ସନ୍ ହବ ଘରେ ସୁଇଚ୍ ମାରିଲେ ଚୁଲି ଜଳିବ ଆଉ ଟାଙ୍କି ଆସିବନି କି ଏତେ ଉଠା ପକା ହବନି ସେତେବେଳକୁ ରେଟ୍ ଆହୁରି ଡବଲ ବଢ଼ିବ ବି ପ୍ରିପେୟାର୍ଡ। ତୁ କ'ଣ ଭାବୁଛୁ ମୁଁ ଗ୍ୟାସ ଛାଡ଼ିଦେବି ଯେତେ ରେଟ୍ ବଢ଼ୁ ହେଇ ଅନା ମୁଁ ନଉଥିବି ଗ୍ୟାସ ମୋ ନାଁ ସ୍ମିତା ଦାସ ବା।